ଦେଖିବୁ ତୁ ରାମ ରାଘବଙ୍କୁ ତାରି କେହୁ ତାରେ ବଡ଼ ଆରାଧ୍ୟ ଦେବତା ରାମ ରଘୁରାଜ ଗୁରୁଦେବ ମୋ ନାମ ଶୁଣି ସେଇ ସ୍ଥାନ ତ୍ୟାଗ କରି ଚାଲିଯିବେନି ତ ପ୍ରଭୁ ରାମଚନ୍ଦ୍ର। ଚିତ୍ରକୂଟ ପର୍ବତରେ ରହିଛନ୍ତି ରାମ। ଚିତ୍ରକୂଟ? ହଁ ହଁ, ଚିତ୍ରକୂଟ ପର୍ବତରେ ରହିଛନ୍ତି ରାମ। ଗଙ୍ଗା ଯମୁନା ସରସ୍ୱତୀର ପବିତ୍ର ତ୍ରିବେଣୀ ଏହାପରେ ଯିବାକୁ ହେବ ଚିତ୍ରକୂଟ ଥରେ। ମୋ ପୂର୍ବ ପୁରୁଷଙ୍କ ଅକ୍ଷୟ କେମିତି ଗଙ୍ଗା ପତିତ ପାବନୀ ଅତିରତ ପତିତ ମୁଖରୁ ରକ୍ଷା କରିପାରୁନାହିଁ ସ୍ୱଧର୍ମ ମର୍ଯ୍ୟାଦା। ଭିକ୍ଷାବୃତ୍ତି ମୋ ପକ୍ଷେ ଉଚିତ ରହିଲେ ମଧ୍ୟ ଆକାଶକୁ ମାଗୁଛି ମୁଁ ଭିକ୍ଷା। ଚାହେ ନାହିଁ ଅର୍ଥ ଧର୍ମ ମୋକ୍ଷ କାମ କିଛି। ଗଣ୍ଡେ ଗଣ୍ଡେ ରାମ ପାଦେ ରହୁ ମୋ ମାନସ। ଏଇ ମୋର ଦିଅଦ ଜାହ୍ନବୀ ଧୈର୍ଯ୍ୟଧର ବସିଆ ଜୀବନର ଦୀର୍ଘପଥ ରହିଅଛି ବାକି ବହୁପଥ ଭ୍ରମିତ ଜୀବନରେ ଦୀର୍ଘପଥ ଚିତ୍ରକୂଟଗିରି ପଥ ପୁଣି ପ୍ରକାଶ କଠିନ ଆଉ କଣ୍ଟକରେ ପରିପୂର୍ଣ୍ଣ। ଯେଉଁ ପାଦ ସେବିବାକୁ ଚାହିଁଛନ୍ତି ସକଳ ଦେବତା ଏହି ପାଦ ଆଜି ଘୁରି ବୁଲେ ଗନ୍ଧକ ବନରେ। ଭାଇ ଭାଇ ମାତ୍ର ଏହି ପରମ ଦୁଃଖ ଦୁଃଖ ମାନବର ଐକାନ୍ତିକ ଚିନ୍ତା। ଭାଇ ଆଦୁରା ସୁବାଦେ ବଳବନ୍ତ ଭୂମି
କଣ୍ଟକ ରାଜ୍ୟ ସୈନ୍ୟ ସାତକ ସାଥେ ଆସୁଛି ଭରତ আসি ভাই ভরত দেখি নেত্রে ভারতর নব অভিষিক্ত নৃপতি দেশକୁ ପ୍ରାଣବଳ ହୋଇବ ଆସକ୍ତ ମାତ୍ର ତ ମମତା ଦେବୀ ଆସତ ଭରତ ତମ ସୈନ୍ୟ ସାମତା ନେଇ ଆସନ୍ତା କାହିଁକି ଜାଣିଛୁ ମୁଁ ଧନ ଧରା ଦୋଷରା ନେଇ ଭରତ আরে ভাই বিনায়কর পুত্র ହେଲେ ମଧ୍ୟ ଭରତ ଆମରି ଭାଇ ଭାଇ ବିଜୟ ବଂଶରେ ଭଗବାନ ଧର୍ମନାଥ ତ୍ୟାଗ କଲେ ସାଧାରଣ ପ୍ରାଣୀ କିନ୍ତୁ ମୁଁ ଜାଣେ ହରିହର ବ୍ରହ୍ମପଦ ପାଇଲେ ମଧ୍ୟ ଭରତ କଦାପି ତ୍ୟାଗ କରିବ ନାହିଁ ସତ୍ୟଧର୍ମ ମାର୍ଗ ଲକ୍ଷ୍ମଣ ରାମର ମରଣ ଯଦି ଭରତର ଏକାନ୍ତ କାମନା ପକାଇ ଦେବୁନି ବକ୍ଷ ଭରତର କାଟେ ପ୍ରାଣ ବିନିମୟ କରୁ ମୁଁ ଚାହେଁ ଭରତର ଶାନ୍ତି
ବଚନ ପ୍ରଭୁ ଭରତ ଚାରଥିରେ ରଜୁଥାତା ସୁବର୍ଣ୍ଣ ମୁକୁଟ ସେଇଥିରେ ଅଛି ଗଟା ଭାର ଐଶ୍ୱର୍ଯ୍ୟ ବର୍ଷା ଶରୀର ଆଦି ଘୁରେ ମନେ ମନେ ରାକ୍ଷସୀ ନହୋଇ ଯଦି ହୋଇଥାନ୍ତା ମା ଭରତ ତେବେ ଚିହ୍ନ ହୁଅନ୍ତା ତାପକ୍ଷ ଦେଖି ଏଇ ରୂପ ଭରତ ପାଟିରେ ଯାଇ ଧନ୍ନା ଚକ୍ଷୁ ଅଶ୍ରୁର ପ୍ରଭାବେ ଭରତ ତୋ ପ୍ରତି ମୋର ଚରମ ଆଦେଶ ଦିନେ ଜନନୀ ଅନ୍ତରେ ଦେବ ନାହିଁ ଦୁଃଖ ଦୁଃଖ ଯଦି ମା ମୋର କରନ୍ତି ଚନ୍ଦନ ଆସୁର ମୁଣ୍ଡ ଦେବେ ପୁତ୍ର ବିପଦେ ରାମଚନ୍ଦ୍ର ତୁମର ଏ ଗୁଣାରାତି ପୁଣ୍ୟ ସେବନରେ ଘୋଷିବ ଜଗତ ଅଯଥା ପ୍ରାୟ ସମସ୍ତେ ଆସିଲେ କିନ୍ତୁ ପିତାଙ୍କ କଥା କହୁଛନ୍ତି ଦେବୀ ପିତା ଜଗତରେ ମହାଦେବ আমার জীবন অন্তিম সময়ে মধ্যে দেখি পারিলা নাই পিতাଙ୍କ বদন রাজা দশরথ রাজত্বরে পুত্র সম পালিଥିଲେ প্রজা রাম লক্ষ্মণ ভরত শত্রুঘ্নଙ୍କୁ পুত্র রূপে ধরাগলে পূজ্য দশরথ জীবନରେ লাভিব সুখ রাম মিছরে রাম রাম কহি ত্যাগ কলে তনু ତୁମକୁ ନ ଦେଖି ବିଦ୍ୟା ତ୍ୟାଗ କଲେ ତନୁ ତୁମ ବିହୁରେ ଅପେକ୍ଷା ହରାଇଛି ଶାନ୍ତି ରାମ ଅଯୋଧ୍ୟାରେ ଛୁଟି ଅଛି ଅଶାନ୍ତିର ଘର ବହି ଯାଏ ପ୍ରଳୟ ବର୍ଷାର ଶାନ୍ତ ସିଗ୍ଧ ଶେଖର ବକ୍ଷରେ ତାର କାଳ ଅର୍ଚ୍ଚନା ଆଜି ହେ ମାତାର ଗୋଧୂଳିର ଲଗ୍ନ ତେଣୁ କରେ ଅନୁରୋଧ ଅନାଥ ଅଯୋଧ୍ୟାକୁ କରନ୍ତୁ ସନାଥ ଫେରି ଚଳନ୍ତୁ ଅଯୋଧ୍ୟା କଟକେ ଭରତ ସତ୍ୟ ବିନା ସୁଦୂର ପରାହିତ ଜୀବନର ଲକ୍ଷ୍ୟ ଯେଉଁ ସତ୍ୟ ଲାଗି ସୂର୍ଯ୍ୟ ବଂଶ ପୂଜେ ଯୁଗେ ଯୁଗେ ଯେଉଁ ସତ୍ୟ ଲାଗି ପିତା ଗଲେ ସ୍ୱର୍ଗ ଧାମେ କହ ଭରତ କେଉଁ କରି ସେହି ପଶୁ ହୋଇବି ପଶୁତ ପିତାଙ୍କର ସତ୍ୟ ଲାଗି ରହିବୁ ବନ୍ଦେ ତୁମେ ଫେରି ଆସ ଅଯୋଧ୍ୟା କଟକେ ଭରତ ଭାଇ ଭାଇ ମୋର କଥା ମାନ ଭାଇ ରାମ ଆଉ ଭରତର କିଛି ଅଛି କି ପ୍ରଭେଦ ପ୍ରଭୁ ଭାଇ ବୋଲି କହି ଏ ଅଧମ ଦଣ୍ଡ କରାଇଛି ଭରତ ପ୍ରାଣକୁ ତେଣୁ କ୍ଷମା କରି ସମସ୍ତ ତ୍ରୁଟିକୁ ଫେରି ଚାଲ ରାଜ୍ୟ ଭରତ ଭାଇ ପ୍ରଭୁ ପ୍ରଭୁ ଯେତେ ଧର୍ମ ରହିଛି ସଂସାରେ ସବୁଠୁ ସୁଖ ଥିଲା ସେବକର ଧର୍ମ ତୁମେ
ଗୋଟିଏ ଦିଗରେ ନାନାରତ୍ନ ବିକଶିତ ବିଳାସ ବିଭବ, ଆଉ ଗୋଟିଏ ଦିଗରେ ଉଜ୍ଜଳ ଜ୍ୟୋତି ବିମଣ୍ଡିତ ସତ୍ୟ ଆଉ ଧର୍ମ। ପୁର ଗୁରୁଦେବ କେଉଁ ପଥେ ହୋଇନି ପଥିକ। ରଘୁନାଥ ରାମ ଭରତ ନିରଞ୍ଜନ ଶୁଭ ସନ୍ଧିକ୍ଷଣରେ ନିରୁପାୟ ଜ୍ଞାନ ଗରିଷ୍ଠ ବଶିଷ୍ଠ ଚାହିଁଦେଲେ ଭରତ ମୁଖକୁ ସର୍ବବେଦ ଜ୍ଞାନ ମୋର ହୋଇ